ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୃଥିବୀର ଏମିତି 14ଟି ଆଶ୍ଚର୍ଯ୍ୟଜନକ ଭୌଗୋଳିକ ତଥ୍ୟ ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣ ନିଶ୍ଚିତ ଭାବେ ଚକିତ ହୋଇଯିବେ। ଆମେ ଦେଖିବା ଦୁନିଆର ସେହି ଅଦ୍ଭୁତ ଦେଶ, ପତାକା ଏବଂ ସୀମାଗୁଡ଼ିକ ବିଷୟରେ, ଯାହା ସମ୍ପୂର୍ଣ୍ଣ ରହସ୍ୟମୟ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଏହି ରୋମାଞ୍ଚକର ଯାତ୍ରା ଆରମ୍ଭ କରିବା। ଆମ ପୃଥିବୀ ରହସ୍ୟରେ ଭରପୁର। ଏମିତି କିଛି ପ୍ରାକୃତିକ ଗଠନ ଏବଂ ଭୌଗୋଳିକ ଅବସ୍ଥିତି ଅଛି, ଯାହା ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଚିନ୍ତାରେ ପକାଇ ଦେଇଛି। ଚାଲନ୍ତୁ ଏହି ରୋମାଞ୍ଚକର ତଥ୍ୟଗୁଡ଼ିକ ଉପରେ ଏକ ଖୁଲାସା କରିବା। ଆମର ପ୍ରଥମ ତଥ୍ୟ ହେଉଛି ଅଷ୍ଟ୍ରେଲିଆ ବିଷୟରେ। ଆପଣ ଜାଣିଛନ୍ତି କି ଅଷ୍ଟ୍ରେଲିଆ ହେଉଛି ପୃଥିବୀର ଏକମାତ୍ର ଦେଶ, ଯାହାକି ଗୋଟିଏ ସମ୍ପୂର୍ଣ୍ଣ ମହାଦେଶ ମଧ୍ୟ ଅଟେ। ଏହା ଦେଶ ସହିତ ମହାଦେଶ ବି ଅଟେ। ଚାରିପଟେ ସମୁଦ୍ର ଦ୍ୱାରା ଘେରି ରହିଥିବା ଏହି ଦେଶ ତାର ଅଦ୍ଭୁତ କଙ୍ଗାରୁ ଏବଂ ବିଶ୍ୱ ପ୍ରସିଦ୍ଧ ଅପେରା ହାଉସ୍ ଦ୍ୱାରା ସାରା ଦୁନିଆରେ ଜଣାଶୁଣା। ଏବେ ଆସନ୍ତୁ ସାଉଦି ଆରବ ବିଷୟରେ ଜାଣିବା। ଏହି ଦେଶ ସହ ଜଡ଼ିତ ଦୁଇଟି ଆଶ୍ଚର୍ଯ୍ୟଜନକ କଥା ଅଛି। ପ୍ରଥମତଃ, ସାଉଦି ଆରବ ବିଶ୍ୱର ଏକମାତ୍ର ଦେଶ, ଯେଉଁଠାରେ କୌଣସି ଧାତବ ମୁଦ୍ରା ବା କଏନ୍ ଚଲେ ନାହିଁ। ସେଠାରେ କେବଳ ପେପର କରେନ୍ସିର ବ୍ୟବହାର ହୁଏ। ଏବଂ ଦ୍ୱିତୀୟ କଥା ହେଉଛି, ଏହି ଦେଶରେ ଗୋଟିଏ ହେଲେ ବି ଚର୍ଚ୍ଚ ନାହିଁ। ସେଠାରେ ଆପଣ ଚର୍ଚ୍ଚ ପାଇବେନି, କେବଳ ଇସଲାମ ଧର୍ମର ପ୍ରାର୍ଥନା ଗୃହ ହିଁ ଆପଣ ଦେଖିବାକୁ ପାଇବେ। ଚତୁର୍ଥ ସ୍ଥାନରେ ରହିଛି ଆମ ପ୍ରିୟ ଦେଶ ଭାରତ। ଆପଣ ଜାଣିଥିବେ ଭାରତରେ ସବୁଠାରୁ ଅଧିକ ଡାକଘର ଅଛି। କିନ୍ତୁ ଆପଣ ଜାଣିଛନ୍ତି କି କାଶ୍ମୀରର ସୁନ୍ଦର ଡାଲ ହ୍ରଦ ଉପରେ ଦୁନିଆର ଏକମାତ୍ର ଭାସମାନ ଡାକଘର ବା ଫ୍ଲୋଟିଂ ପୋଷ୍ଟ ଅଫିସ୍ ରହିଛି? ଏହା ଏକ ଶିକାରା ବା ଡଙ୍ଗା ଉପରେ ନିର୍ମିତ ହୋଇଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ବଡ଼ ଆକର୍ଷଣ ଅଟେ। 5 ନମ୍ବରରେ ରହୁଛି ଦକ୍ଷିଣ ଆମେରିକାର ଦେଶ ପାରାଗୁଏ। ସାଧାରଣତଃ ଯେକୌଣସି ଦେଶର ପତାକା ଦୁଇଟି ଯାକ ପାର୍ଶ୍ୱ ସମାନ ଥାଏ, କିନ୍ତୁ ପାରାଗୁଏ ହେଉଛି ପୃଥିବୀର ଏକମାତ୍ର ଏମିତି ଦେଶ, ଯାହାର ଜାତୀୟ ପତାକାର ସମ୍ମୁଖ ଭାଗ ଏବଂ ପଛ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ପଟେ ଦେଶର କୋଟ୍ ଅଫ୍ ଆର୍ମସ ରହିଛି ଏବଂ ଅନ୍ୟପଟେ ରାଷ୍ଟ୍ରୀୟ ସିଲ୍ ରହିଛି। ଆମର ଷଷ୍ଠ ଏବଂ ସପ୍ତମତମ ମଧ୍ୟ ବହୁତ ରୋଚକ। ୟୁରୋପର ଏକ ଛୋଟ ଦେଶ ହେଉଛି ଆଣ୍ଡୋରା, ଯାହାର ନିଜସ୍ୱ କୌଣସି ସ୍ଥାୟୀ ସେନାବାହିନୀ ବା ଆର୍ମି ନାହିଁ। ପ୍ରତ୍ୟେକ ଦେଶର ଆର୍ମି ଥାଏ, କିନ୍ତୁ ଏଠାରେ ଆର୍ମି ନାହିଁ। ଏହାର ସୁରକ୍ଷା ଦାୟିତ୍ୱ ପଡ଼ୋଶୀ ଦେଶ ଫ୍ରାନ୍ସ ଏବଂ ସ୍ପେନ୍ ହାତରେ ରହିଛି। ସେହିପରି ମଧ୍ୟପ୍ରାଚ୍ୟରେ ଲେବାନନ ହେଉଛି ଏକମାତ୍ର ଆରବ ଦେଶ, ଯେଉଁଠାରେ ପ୍ରାକୃତିକ ଭାବରେ ଗୋଟିଏ ବି ମରୁଭୂମି ଆପଣ ଦେଖିବାକୁ ପାଇବେ ନାହିଁ। ଲେବାନନ ଏପରି ଏକ ବିନା ମରୁଭୂମି ବିହୀନ ଦେଶ ଅଟେ। 8ରୁ 10 ନମ୍ବର ତଥ୍ୟ ଗୁଡ଼ିକର ତିନୋଟି ଦେଶର ନିଆରା ପରିଚୟ ରହିଛି। ଆଫ୍ରିକାର ଦେଶ ମୋଜାମ୍ବିକ ହେଉଛି ବିଶ୍ୱର ଏକମାତ୍ର ଦେଶ, ଯାହାର ନାମ ଇଂରାଜୀ ଭାଷାରେ ସମସ୍ତ ପାଞ୍ଚଟି ଯାକ ଭାବେଲ ବା ସ୍ୱରବର୍ଣ୍ଣ, ଅର୍ଥାତ୍ ଏଠାରେ ଏ, ଇ, I, O, you ସମସ୍ତ ସ୍ୱରବର୍ଣ୍ଣ ରହିଛି। ସେହିପରି ସେଣ୍ଟ ଲୁସିଆ, ସାରା ପୃଥିବୀରେ ଏହା ହେଉଛି ଏକମାତ୍ର ଦେଶ, ଯାହାକି ଜଣେ ମହିଳାଙ୍କ ନାମରେ ନାମିତ ହେଉଛି। ଅନ୍ୟ କୌଣସି ଦେଶର ନାମ ମହିଳାଙ୍କ ନାମରେ ନାମିତ ହେଇନି। ନେକ୍ସଟ ଦେଖନ୍ତୁ ନାଉରୁ। ନାଉରୁ ହେଉଛି ଏକ ଛୋଟ ଦ୍ୱୀପ। ଏହାର ବିଶେଷତ୍ୱ ହେଉଛି ଯେ ଏହାର କୌଣସି ନିର୍ଦ୍ଦିଷ୍ଟ କିମ୍ବା ସରକାରୀ ରାଜଧାନୀ ନାହିଁ। ଏଠାରେ ଆପଣ ରାଜଧାନୀ ଦେଖିବାକୁ ପାଇବେ ନାହିଁ। ନେକ୍ସଟ ଯିବା ସେଣ୍ଟ ଲୁସିଆର ମନୋରମ ସୌନ୍ଦର୍ଯ୍ୟ ବିଷୟରେ। କାରିବିଆନ ସମୁଦ୍ରରେ ଥିବା ଏହି ଦେଶଟି କେବଳ ନାମ ପାଇଁ ନୁହେଁ, ଏହାର ବିଶ୍ୱ ପ୍ରସିଦ୍ଧ ଆଗ୍ନେୟଗିରି ପର୍ବତ ଶୃଙ୍ଗ ପିଟନ୍ସ ପାଇଁ ପରିଚିତ, ଯାହା ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଏଠାକାର ଶାନ୍ତ ନୀଳ ସମୁଦ୍ର ଏବଂ ସବୁଜିମା ଯେକୌଣସି ପର୍ଯ୍ୟଟକଙ୍କ ମନ ମୋହିନି। ଏହା ଦେଖିବାକୁ ଖୁବ୍ ସୁନ୍ଦର ଅଟେ। ତା ସହିତ ଆପଣ ଡୋମିନିକାନ ରିପବ୍ଲିକ କଥା ଶୁଣିଥିବେ। ଏହା ହେଉଛି ପୃଥିବୀର ଏକମାତ୍ର ଦେଶ, ଯାହାର ଜାତୀୟ ପତାକାର ଠିକ୍ କେନ୍ଦ୍ରରେ ଏକ ପବିତ୍ର ବାଇବେଲର ଚିତ୍ର ରହିଛି। ତା ସହିତ ଆପଣ ଯଦି ଦକ୍ଷିଣ ପୂର୍ବ ଏସିଆର ଏକମାତ୍ର ଦେଶ ହେଉଛି ଲାଓସ୍। ଏହା ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ, ଯାହାକି ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗ ଦ୍ୱାରା ଘେରି ରହିଛି, ଯାହାକୁ ଆମେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ବୋଲିକି ମଧ୍ୟ କହିଥାଉଁ। ଏହାର ଚାରିପଟ ସ୍ଥଳଭାଗରେ ହିଁ ବିସ୍ତୀର୍ଣ୍ଣ ଅଟେ। ଏବେ କଥା ହେବା ଆମ ଭାରତରେ ଅବସ୍ଥିତ ପ୍ରସିଦ୍ଧ ଥର୍ ମରୁଭୂମି ବିଷୟରେ। ସାଧାରଣତଃ ଆମେ ଭାବୁଁ ମରୁଭୂମି ମାନେ ହିଁ ସେଠାରେ କେହି ବାସ କରନ୍ତି ନାହିଁ, କିନ୍ତୁ ଥର୍ ହେଉଛି ପୃଥିବୀର ସବୁଠାରୁ ଜନବହୁଳ ଏବଂ ଏକମାତ୍ର ଉର୍ବର ମରୁଭୂମି, ଯେଉଁଠାରେ କି ଅନେକ ପ୍ରକାରର ଗଛଲତା ଏବଂ ଜୀବଜନ୍ତୁ ବାସ କରନ୍ତି, ଯାହା ଏଠାକୁ ଅନ୍ୟ ମରୁଭୂମି ଠାରୁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ଏହା ହେଉଛି ଏହାର ବିଶେଷତ୍ୱ। ନେକ୍ସଟ ଯିବା ଆମେ ଆଣ୍ଟାର୍କଟିକା ମହାଦେଶ ବିଷୟରେ। ବରଫର ଏହି ଚାଦରରେ ଢାଙ୍କି ହେଉଥିବା ମହାଦେଶରେ କୌଣସି ବି ବିଶ୍ୱ ଐତିହ୍ୟସ୍ଥଳୀ ବା ୱାର୍ଲଡ ହେରିଟେଜ୍ ସାଇଟ୍ ନାହିଁ। ଏହାର କାରଣ ହେଉଛି ଏଠାକାର ଅତି ଶୀତଳ ପରିବେଶ। ଏହା ଯଦିଓ ଅତି ମନୋରମ ଅଟେ, କିନ୍ତୁ ଅତ୍ୟଧିକ କମ୍ ତାପମାତ୍ରା ଯୋଗୁଁ ଏଠାରେ ଜନବସତି ଆପଣ ପାଇବେ ନାହିଁ। ସ୍ଥାୟୀ ଜନବସତି ନଥିବା ଏହି ମହାଦେଶରେ କେବଳ ବୈଜ୍ଞାନିକମାନେ ଗବେଷଣା କରନ୍ତି। ଏହା ହେଉଛି ବୈଜ୍ଞାନିକମାନଙ୍କ ପାଇଁ ଗବେଷଣାରେ ଏକ ଉତ୍କୃଷ୍ଟ ସ୍ଥାନ, ତେଣୁକରି ଏହା ଖୁବ୍ ପରିଚିତ। ବନ୍ଧୁଗଣ, ଆଜିର ଏହି 14ଟି ରୋମାଞ୍ଚକର ତଥ୍ୟ ମଧ୍ୟରୁ ଆପଣଙ୍କୁ କେଉଁଠି ସବୁଠାରୁ ଭଲ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲ୍ ସହିତ ଏହିପରି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର ସମର୍ଥନ ଆମକୁ ଏପରି ଆହୁରି ରୋଚକ ଭିଡ଼ିଓ ବନାଇବାରେ ପ୍ରେରଣା ଦେବ। ଧନ୍ୟବାଦ।